ସେତିକି ନୁହଁ ଆର ଦୋଷ ଅଛି। ଲୋକମାନେ ନନସେନ୍ସ ଥାନ୍ତି, କିନ୍ତୁ ଇଏ ଅନ୍ତର ଭିତରୁ ନନସେନ୍ସ। ହଁ ବା, ମୋ ବୟଫ୍ରେଣ୍ଡ ହେଲେ କଣ ହେଲା, ତାର ପ୍ରବଳ ଦୋଷ, ନିଜତ୍ୱ ବୋଲି ଗୋଟେ ଜିନିଷ ନାହିଁ। ହଁ ହ୍ୟାଲୋ ବା, ଅଛି ଅଛି ଗୀତ ଗାଇଲା, ତୁମ୍ଭେ ହସିନା ପସନ୍ଦ ହୈ ମୁଝେ ହସତେ ହୁଏ ତୁମ। ମୁଁ ସେଠୁ ଯାଇଲି, ମୁଁ ହସିଲେ ଆକୁ ପସନ୍ଦ ଆସୁଛି। ମୁଁ ସେଇଥିଲାଗି ତାକୁ ଯେତେବେଳେ ଦେଖିଲି ଗାଦୁଲୁ ଗାଦୁଲୁ ହେଇକି ହସିଲି। ଏପଟ ଗୋଟେ କଥା